ନମସ୍କାର, ମୁଁ ଆଦିତ୍ୟ। ଆଜି ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ପେଣ୍ଟିଂ କରିଛି, ବାସ୍ ଏବେ କରିବା ପାଇଁ ଯାଉଛି। ତାହେଲେ କି ପେଣ୍ଟିଂର ଯାହା ସବୁ ସାମଗ୍ରୀ ସେସବୁ ନେଇଛି, ଯେମିତିକି ରବର, ପେନସିଲ, ଏଇଟା ତ ଆପଣ ଜାଣିଥିବେ, ଏଇଟା ପେନସିଲ କାଟିବ ଲାଗି। ଆଉ ଆଜି ଗୋଟେ ସରସ୍ୱତୀଙ୍କର ଗୋଟେ ପେଣ୍ଟିଂ ହେବ, ସେଦିନ ମୋର ଗୋଟେ ଗଣେଶଙ୍କର ପେଣ୍ଟିଂ ହେଇଥିଲା, ଆଜି ଗୋଟେ ସରସ୍ୱତୀଙ୍କର ପେଣ୍ଟିଂ। ମାନେ ଭିଡ଼ିଓରେ ୟୁଟ୍ୟୁବରେ ମୁଁ ଆଜି କେତେ ଦିନ ପରେ ପୁଣି ପେଣ୍ଟିଂର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି, ତ ସୋ ଏକ୍ସାଇଟେଡ଼ ଅଛି ମୁଁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ବେଲ୍ ଆଇକନ୍କୁ ବଜାଇବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ ଦେଖନ୍ତୁ। ମୁଁ ଗୋଟେ ସରସ୍ୱତୀଙ୍କର ପେଣ୍ଟିଂ ଏବେ କରୁଛି।
ଚିତ୍ର ସରିଗଲା, ଦେଖନ୍ତୁ ଭଲସେ। ମୋ ଚିତ୍ର କେମିତି ଲାଗିଲା ସେଇଟା ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଜିର ଭିଡ଼ିଓ ଏବେ ଏଣ୍ଡ ହେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଠି ଗୋଟେ ଭଲ ପେଣ୍ଟିଂ ନେଇକି ମୁଁ ଆସିବି, ଯେକୌଣସି ଭଗବାନଙ୍କର ହେଉ ବା ଅଲଗା ଅଲଗା। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଜୟ ଶ୍ରୀରାମ।